ମୁଁ ଚୋରି ଆରମ୍ଭ କଲିଣି 1988-86 ମସିହାରେ। କାହିଁକି ପରିସ୍ଥିତି ନେଇକିରି ପରିସ୍ଥିତି ମାନେ କ'ଣ ଗଣ୍ଡଗୋଳ ହେଲା? ଜେଲ୍କୁ ଯାଇକିରି ମୁଁ ଗୋଟେ ସାଧାରଣ କେସ୍ରେ ଜେଲ୍କୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରବୃତ୍ତିକି ଏସବୁ କରିଛି। ଆଚ୍ଛା, ଜଣେ ଚୋରି ଆରମ୍ଭ କଲ, ଚୋରିର ଇଚ୍ଛାଟା ତା ପରେ ପରେ ପୁଣି କ'ଣ ପାଇଁ ଜାତ ହେଲା? କହିଲି ସଙ୍ଗ ଦୋସ୍ତରେ ମିଶିକିରି ହେଲା। ଆଚ୍ଛା, ସେ ଚୋରି ଟଙ୍କାରେ କ'ଣ କର? କିଛି ନାହିଁ, ବୁଲାବୁଲି କରୁ। ନାଇଁ କ'ଣ ହୋଟେଲରେ ରୁହ, ଝିଅ କ'ଣ କେମିତି, ସେଇଟା କୁହନ୍ତୁ ଆପଣଙ୍କର ଜୀବନଶୈଳୀଟା କୁହନ୍ତୁ, ଚୋରି ଟଙ୍କାରେ ଆପଣଙ୍କର ଜୀବନଶୈଳୀ କୁହନ୍ତୁ। ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହିଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅ ପୁଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ଏବେ ମୁଁ ଆଜିକା ଦିନରେ କହୁଛି ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନ୍ରେ କେହି ଯାଆନ୍ତିନି। କ'ଣ ଆପଣ ରଖିକିରି ଯେତିକି ମୁଁ କରିକି ଯେତିକି ମୁଁ ରୋଜଗାର କରିଛି ସେ ପଇସା ରହିନି। ଆପଣଙ୍କ ଜୀବନର ପଶ୍ଚାତ୍ତାପ କ'ଣ? ମୁଁ ଏହା ଚୋରି କରିକି ଝିଅ ଧନ୍ଦା କରିକି ଆପଣଙ୍କ ଜୀବନର ପଶ୍ଚାତ୍ତାପ କ'ଣ? କିଛି ନାହିଁ, କିଛି ମେଧାବୀ ଛାତ୍ର ଥିଲେ, ଭଲ କଲେଜରେ ପାଠ ପଢୁଥିଲେ, ସେତେବେଳେ ଯେତେବେଳେ ଆପଣ ଗୋଟେ ଚୋର ସଙ୍ଗତରେ ପଡ଼ି ଏ କାମ ଆରମ୍ଭ କଲେ, ଚୋରି କ'ଣ କ'ଣ ଚୋରି କରନ୍ତି, କେତେ ଟଙ୍କା ପାଖାପାଖି ଚୋରି କରିଛନ୍ତି, ଏବେ ସୁଦ୍ଧା କେତେ ଟଙ୍କା ରଖିଛନ୍ତି? ପାଞ୍ଚ ପଇସା ପାଖରେ ନାହିଁ, କୋଟି କୋଟି ଟଙ୍କା ଚୋରି କରୁଛି, ପାଞ୍ଚ ପଇସା ନାହିଁ, କୋଉ କୋଉ ସେ ପଇସାଟା ବି ରହିବନି। କ'ଣ କ'ଣ ଚୋରି କରିଛନ୍ତି, କ'ଣ କୋଉ କୋଉ ରାଜ୍ୟକୁ ଯାଇକି ଚୋରି କରିଛନ୍ତି? ଅଲ୍ ଓଭର ଇଣ୍ଡିଆରେ, ଯେମିତି 4-5 କୁହନ୍ତୁ। ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, କାଲକାଟା, ଏମିତି କ'ଣ ଯାଇ ଚୋରି କରନ୍ତି? କେମିତି ସବୁ କ୍ୟାସ୍ ଘରେ କେମିତି କ'ଣ ଯାଇକି ଚୋରି କରନ୍ତି? ବାହାରେ ଯେ ବଡ଼ ବଡ଼ ହୋଟେଲରେ ଚୋରି କରେ, ଘରେ ନୁହଁ। କେମିତି ଚୋରି କରେ? ସାଇଟ୍ ହୋଟେଲରେ ରହିକିରି ମୁଁ ଚୋରି କରେ, ଧରା ପଡ଼ନ୍ତି ନା। ଆଚ୍ଛା, ଆଉ ଗୋଟେ କୁହନ୍ତୁ, ଚୋରି ଟଙ୍କା ଆଣିବା ପରେ ଆପଣ କେଉଁ ବଡ଼ ବଡ଼ ହୋଟେଲରେ ରୁହନ୍ତି, କଲ୍ ଗାର୍ଲ କେମିତି ଆଣନ୍ତି, ତାଙ୍କ ସହିତ କେମିତି ଅଏସ୍ କରନ୍ତି, ଆପଣଙ୍କର ଜୀବନଶୈଳୀଟା କୁହନ୍ତୁ। କଲ୍ ଗାର୍ଲ ତ ମୁଁ ଏଠୁ ନେଇକି ଯାଉ ଆମେ କେଉଁଠୁ? ରୋଜଗାର କରୁଛନ୍ତି, ଜମି ବାଡ଼ି ଘର କିଛି କରୁନାହାନ୍ତି, କେମିତି ଟେକ୍ନିକ କ'ଣ, କୋଉ ଟେକ୍ନିକରେ ଚୋରି କରୁଥିଲେ? କ୍ୟାସ୍ ଯେତେବେଳେ ଚୋରି କରନ୍ତି ହୋଟେଲ ପାଖରେ ଯାଇ ରହୁଥିଲେ? ଆଚ୍ଛା, ଆଉ ଗୋଟେ କୁହନ୍ତୁ, ଚୋରି ଟଙ୍କା ଆଣିବା ପରେ ଆପଣ କୋଉ ବଡ଼ ବଡ଼ ହୋଟେଲରେ ରୁହନ୍ତି, କଲ୍ ଗାର୍ଲ କେମିତି ଆଣନ୍ତି, ତାଙ୍କ ସହିତ କେମିତି ଅଏସ୍ କରନ୍ତି, ଆପଣଙ୍କର ଜୀବନଶୈଳୀଟା କୁହନ୍ତୁ। କଲ୍ ଗାର୍ଲ ତ ମୁଁ ଏଠୁ ନେଇକି ଯାଉ ଆମେ କେଉଁଠୁ? କୋଲକାତାରୁ। କୋଲକାତାରୁ, ଆଚ୍ଛା, କେମିତି ନେଇକି ଯାଉ ହୋଟେଲରେ ରୁହ, କ'ଣ କର ସେ ଟଙ୍କାରେ? ସାର୍ ଭାଇ, ଆଚ୍ଛା ଛାଡ଼ନ୍ତୁ ଭାଇ, ଗୋଟେ କଥା ହେଉଛି, ଏତେ ଟଙ୍କା ରୋଜଗାର କରୁଛନ୍ତି, ଜମି ବାଡ଼ି ଘର କିଛି କରୁନାହାନ୍ତି, କେମିତି ଟେକ୍ନିକ କ'ଣ, କୋଉ ଟେକ୍ନିକରେ ଚୋରି କରୁଥିଲେ? କ୍ୟାସ୍ ଯେତେବେଳେ ଚୋରି କରନ୍ତି ହୋଟେଲରେ ରହିବେ, ହୋଟେଲ ପାଖରେ ଯାଇ ରହୁଥିଲେ ଚୋରି କରୁ, ସେଇଟା କୁହନ୍ତୁ। କିନ୍ତୁ ଚୋରିର ଟେକ୍ନିକଟା କୋଉଠୁ ଶିଖିଲେ, କେମିତି ଚୋରି କରୁଥିଲେ? ରଡ୍ କିମ୍ବା କ'ଣ? ରଡ୍ ନୁହଁ, ମାନେ ହାତରେ ସେ ସାଇଟ୍ରେ, ସେତେବେଳେ ଆମେ ବର୍ଷେ ଅବିକା ତ ନୁହଁ, ସେ ବହୁତ ଦିନର ସବୁ ଘଟଣା ସବୁ ବଡ଼ ବଡ଼ ହୋଟେଲରେ ରହୁ, ସେ ସାଇଟ୍ରେ ସବୁ ୱିଦାଉଟ୍ ରିଗ୍ରିଂ ଥାଏ, ୱିଦାଉଟ୍ ରେଲିଂ ଝରକା ଥାଏ, ଝରକାଟା ଯାଇକି କେତେ ବର୍ଷରେ ସନ୍ନ୍ୟାସୀ ନେଲେ ଆପଣ? ମତେ 59-60 ମାନେ ବୟସ, ଅବସର ବୟସରେ ନେଇଛନ୍ତି, ଆଗରୁ କାହିଁକି ଭାଇ ଚିନ୍ତା କରିବେ ନା? ଆଚ୍ଛା ଭାଇ, କେଉଁଠୁ ପୋଲିସ ମାଡ଼ ମାନେ ଆଗରୁ ବି ବହୁତ ଧରା ପଡ଼ିଛନ୍ତି, କେବେ ମାଡ଼ ହେଇନି ଲୋକ? ହଁ, ଆଗରୁ ଗୋଟେ ପୋଲିସ ଆପଣଙ୍କୁ ସାହାଯ୍ୟ କରିଥିଲା, ଶହୀଦ ଚୋରି କରିଥିଲେ ଆପଣ ଥରେ, କେମିତି କ'ଣ ସେଟା? ହେମନ୍ତ ଦାସ ନାମକ ଜଣେ ଯେଉଁ ବ୍ୟକ୍ତି, ସିଏ ବିଜେପି କଲେଜରେ ପାଠ ପଢ଼ୁଥିଲେ, 80 ଦଶକରେ ସିଏ ଗଣ୍ଡଗୋଳ ଘଟଣାକୁ ନେଇକି ଜେଲ୍ ଯାଇଥିଲେ। ଜେଲ୍ରେ
ଜଣେ ବର୍ଗୁଲାର ସହିତ ତାଙ୍କର ଚିହ୍ନା ପରିଚୟ ହୋଇଥିଲା। ତାପରେ ସେ ଜେଲ୍ରୁ ବାହାରିଲା ପରେ ତାଙ୍କର ସେ ଯେଉଁ ବନ୍ଧୁତ୍ୱ ସେ ସୃଷ୍ଟି କରିଥିଲେ ବର୍ଗୁଲାର ଚୋର ସାଙ୍ଗରେ, ତାକୁ ସେ ଆଗକୁ ବଢ଼େଇଲେ ଏବଂ ସେହିଦିନଠାରୁ ସେ ଘରେ ପଶି ଚୋରି କରିବା ଲାଇନ୍ରେ ତାଙ୍କର ପେଶା ଆରମ୍ଭ କଲେ ପାଖାପାଖି 1990-91। ତାଙ୍କର କହିବା ଅନୁଯାୟୀ ଆଜି ଯାଏଁ ସିଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବମ୍ବେରେ ଚେନ୍ନାଇରେ ପାଖାପାଖି 500 ଅଧିକ ଚୋରି କରିଛନ୍ତି। ୟୁପିଡ଼ି ଭୁବନେଶ୍ୱରରେ ତାଙ୍କ ନାଁରେ 100 ଅଧିକ ମାମଲା ଅଛି। ଶେଷ ଥର ପାଇଁ 2018 ବର୍ଗ୍ଲାରୀ କେସ୍ରେ ସ୍ପେଶାଲ୍ ସ୍କ୍ୱାଡ୍ ୟୁପିଡ଼ି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା। ତାପରେ ସେ ଜେଲ୍ରୁ ବାହାରିଲା ପରେ ସେ ତାଙ୍କ ଘରକୁ ଯାଆନ୍ତି ନାହିଁ, ସବୁବେଳେ ବାହାରେ ରୁହନ୍ତି। ବିଭିନ୍ନ ସମୟରେ ସିଏ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ସେଠୁ ବାହାରିଲା ପରେ ସେ ଅନ୍ୟାନ୍ୟ ଜାଗାରେ ଚୋରି କରୁଥିଲେ। ଗତ ବର୍ଷ ସେ ପୁରୀରେ ଧରା ପଡ଼ିଥିଲେ। ପୁରୀରେ ସେ 2 ଥର ଜେଲ୍ରେ ଗଲାପରେ ଜୁଲାଇ ମାସରେ ସେ ଜେଲ୍ରୁ ବାହାରିଥିଲେ। ଜୁଲାଇ ମାସ ପରେ ଭୁବନେଶ୍ୱରରେ 3 ବର୍ଗ୍ଲାରୀ ହୋଇଥିଲା, ଗୋଟେ ଚନ୍ଦ୍ରଶେଖରପୁର ଗୋଟେ କ୍ଲିନିକ୍ରେ, ବଡ଼ଗଡ଼ ଥାନାରେ ଅଞ୍ଚଳରେ ଗୋଟେ ଜାଗାରେ ଏବଂ କ୍ୟାପିଟାଲ ଥାନା ଅନ୍ତର୍ଗତ ଗୋଟେ ଜାଗାରେ ହୋଇଥିଲା। ଏହି ବର୍ଗ୍ଲାରୀ ଗୁଡ଼ାକୁ ତଦନ୍ତ ଆମର POPD ମାନେ କରୁଥିଲେ। ତା ବ୍ୟତୀତ ସ୍ପେଶାଲ୍ ସ୍କ୍ୱାଡ଼କୁ ମଧ୍ୟ ସ୍ପେଶାଲ୍ ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ଖବର ମିଳିଲା କି ହେମନ୍ତ ଦାସ ବାହାରେ ଅଛନ୍ତି ଏବଂ CCTV ଫୁଟେଜ୍ରୁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଲା, ସ୍ପେଶାଲ୍ ସ୍କ୍ୱାଡ୍ ବିଗତ କିଛି ସପ୍ତାହ ଧରି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ଏବଂ ସିଏ ଧରାପଡ଼ିଛନ୍ତି। କଟକରେ ବୁଲିକି ସେ ଚୋରି କରିବା ଉଦ୍ୟମ କରୁଥିବା ଅବସ୍ଥାରେ ସ୍ପେଶାଲ୍ ସ୍କ୍ୱାଡ୍ ତାଙ୍କୁ ଧରିଛି। ସିଏ ଯେତେ ବି ରୋଜଗାର କରନ୍ତି, ତାଙ୍କର କହିବା ଅନୁଯାୟୀ ସିଏ 4-5 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିସାରିଛନ୍ତି ଚୋରିରୁ। ସେ ସମସ୍ତ ପଇସା ଖର୍ଚ୍ଚ କରିଦିଅନ୍ତି, ବିଳାସପୂର୍ଣ୍ଣ ହୋଟେଲରେ ରୁହନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ସଉକ ମଧ୍ୟ ରହିଥିଲା। ତାଙ୍କର କହିବା କଥା ସିଏ ବିଭିନ୍ନ ଜାଗାକୁ ଭ୍ରମଣ କରିଛନ୍ତି, ଗ୍ୟାଙ୍ଗଟକ୍, କୋଲକାତା, ବିହାର, ମୁମ୍ବାଇ, ଚେନ୍ନାଇ, ସିମ୍ଲା, ନୈନିତାଲ, ଜାମ୍ମୁ କାଶ୍ମୀର, ଦେଶର ବିଭିନ୍ନ ପ୍ରାନ୍ତ ସିଏ ଭ୍ରମଣ କରିକି ଚୋରି କରିଥିବା ଜିନିଷ ସବୁ, ଯେଉଁ ପଇସା, ସେ ଜେନେରାଲି ମେନ୍ଲି କ୍ୟାସ୍ ଚୋରି କରନ୍ତି ଏବଂ ଏକୁଟିଆ ଚୋରି କରନ୍ତି। ତାଙ୍କୁ ଆଗରୁ ମଧ୍ୟ କ୍ରୋବାର୍ ମ୍ୟାନ୍ ଭାବରେ ମଧ୍ୟ ସିଏ ଜଣାଶୁଣା ଥିଲେ। କେବଳ ଗୋଟିଏ ଲୁହା ଚନ୍ଦ୍ରଶେଖରପୁରରେ ସେ 136,000 ଟଙ୍କା, କ୍ୟାପିଟାଲରେ 100,000 ଟଙ୍କା ଏବଂ ବଡ଼ଗଡ଼ରେ 25,000 ଟଙ୍କା ସିଏ ନେଇଥିଲେ। ସାର୍, ଯେଉଁ ଆପଣ ଚୋରି ପଇସାରେ ସଉ କରୁଥିଲା କି ବିଭିନ୍ନ ସ୍ତର, ଚୋରି ପଇସା ସଉକରେ ହିଁ ସମ୍ପୂର୍ଣ୍ଣ ଚୋରି ପଇସା ଉଡ଼େଇ ଦେଉଥିଲେ ସାର୍। ମାନେ ତାଙ୍କର ଗୋଟେ ସଉକ ଥିଲା କି ଚୋରି କରିବାଟା କହିପାରିବା, ମାନେ କାହିଁକିନା 20 ବର୍ଷରୁ ଅଧିକ ହେବ ସେ ଚୋରି କରୁଛି, ଚୋରିଟା ତାଙ୍କର ପେଶା ଥିଲା। କ୍ୟାସ୍ ଡିସ୍ପୋଜାଲ ସହଜ, କ୍ୟାସ୍ ଖର୍ଚ୍ଚ କରିବା ସହଜ, ଯେହେତୁ ନିଜର ସଉକ ଏବଂ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ସେ ନେଉଥିଲେ, ତେଣୁ ସେ କ୍ୟାସ୍ରେ ହିଁ ଚୋରି କରିବା ପ୍ରିଫର କରୁଥିଲେ। ଯେତେବେଳେ ପ୍ରଥମ ତାଙ୍କର ଆରମ୍ଭ କଲେ କ୍ରାଇମ୍ ଲାଇନ୍ରେ, ସେତେବେଳେ ଅନ୍ୟାନ୍ୟ ଜିନିଷ ମଧ୍ୟ ଚୋରି କରୁଥିଲେ।